ସୁନାଟାକୁ ଦେ। ମୁଁ ସୁନା ଦେବିନି। ନହେଲେ ତତେ ମାରି ମାରି ନହେଲେ ମାରିଦେବି। କୋଉଠି ରଖିଲ ସତ କଥା କହ। ମୁଁ ସୁନାଟା ଦେବିନି। ଦବୁନୁ ନିଶ୍ଚିତ ଦବୁ। ଆରେ ଦୁନିଆରେ ମାମୁଁ କେତେଟା ଜାଣିଛୁ? କେତେଟା? ଗୋଟେ ଜନ ମାମୁଁ, ଆଉ ଗୋଟେ ବାଘ ମାମୁଁ, ଆଉ ଗୋଟେ ନିଜ ମାମୁଁ, ଆଉ ଗୋଟେ ପୋଲିସ ମାମୁଁ। ତମକୁ ଦେବି। ତାକୁ ଜହ୍ନ ମାମୁଁ କାହାଣୀ ଶୁଣାନି। ତାକୁ ଭଲ କି ଖାଇବାକୁ ଦେଇଦେ ଯେ ସେ ଆପେ ଆପେ ସୁନାଟାକୁ ଦେଇଦବ। ମତେ ଖାଇବାକୁ ଦବ? ଭଲ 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 ଖାଇବାକୁ ଦେଲେ ଭଲ ମତେ ଭୋକ ହେଲାଣି। ଖାଇବାକୁ ଦିଅ ହେଲେ ଆଜ୍ଞା। ଖାଇବାରେ ଗୋଟେ ଲୋକ ନବ। ଆମ ଘର ବାରପୁରିଟା। ମୁଁ ବାରପୁରିଆ ଲୋକ। ମୁଁ ଟିକେ ରାଗ ଖାଇବାକୁ ଭଲ ପାଏ। ଲଙ୍କା ଖାଇବୁ ଲଙ୍କା। ଦେଶୀ ନା ବିଦେଶୀ? ତାହେଲେ ସୁନାଟା ଦବୁନି? ନାଇଁ ଦେବିନି ଏକା। ଦେବିନି ଏକା। ଆମ ବଡ ସାର ଆସିଲେ ଆପେ ଆପେ ସୁନାଟା ଦେଇଦବୁ। କଣ ତମ ବଡ ସାର କିମ୍ବା ହିରୋ କିଏ? ଏବେ ବର୍ଷାରେ ଆସିଲେଣି। Oh no! ମୋ ନାଁ ହେଲା ବୁଲବୁଲ ପଶ୍ଚିମ କମ୍ବାଟ। ମୁଁ ଥରେ କୁହେ ଆଉ ଥରକରେ କାମ ଫୁଲ ଆଣ୍ଡ ଫାଇନାଲ ହେଇଯାଏ। ତେଣୁ ବେଶୀ ପାଟି ନ କରି ସତ କଥା କହ। ସୁନାଟା କୋଉଠି ରଖିଛୁ ଆଉ ସୁନାଟା ମତେ ଶୀଘ୍ର ଦେଇଦେ। ତମେ ଦକ୍ଷିଣ କବାଟ ହୁଏ କି ଉତ୍ତର କବାଟ ହୁଏ? ମୋର କିଛି ଫରକ ପଡିବନି। ମୁଁ ସୁନାଟା ଦେବିନି। ସୁନା ଦବୁନି? ନା ମୁଁ ଦେବିନି। ଦବୁ ସମସ୍ତେ ଦେବେ ବୁଝିଲୁ। ଥରେ ଥାର୍ଡ ଡିଗ୍ରୀ ହେଇଗଲେ ବେଳେ ବେଳେ ସୁନା କୋଉଠି ତୁ ଅଟୋମେଟିକ କହିଦବୁ। ଜମା ମାନୁନି ବୋଧ ହୁଏ। ଯାହାଠୁ ଠିକ ସୁନା ରାଧିକା ମାଧ୍ୟମ ହିଁ ଆଦାୟ କରିବ। ମୋ ନାଁ ହେଲା ଇନ୍ସପେକ୍ଟର ରାଧିକା। କଥା କମ ମାଡ ଅଧିକା। ସତ ସତ କହିଦେ ତୋ ସୁନାଟା କୋଉଠି ରଖିଛୁ? ମୁଁ ଜାଣିନି ମ୍ୟାଡମ। ମ୍ୟାଡମ ଯଦି ମୁଁ ଜାଣିଥାନ୍ତି ନା ମୁଁ ପ୍ରଥମେ ତମକୁ ଏକା କହିଥାନ୍ତି ନା। ତୁ ଶଳାଟା ପକ୍କା ଖିଲାଡି ଅଛୁ। କଥାରେ କଥାରେ ମତେ ଲାଇନ ମାରୁଛୁ। ମୋ ନାଁ ଇନ୍ସପେକ୍ଟର ରାଧିକା। କଥା କମ ମାଡ ଅଧିକା। ମାରିଗଲେ ମ୍ୟାଡମ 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 ମାରିଗଲେ ମ୍ୟାଡମ ଯେତେ ମାରିଛ ମାର ମାରିକ ଦାନ୍ତ ନେଇ ଗୋଟା। ବୁଝିଲେ ଚୁମିକି ମ୍ୟାଡାମ, ମତେ ଲାଗୁଛି ଚୋର ମାନେ ସବୁ ଏ ଏରିଆକୁ ପାର କରି ଯାଇଛନ୍ତି। ସାର୍ ମୋ ଟ୍ରାକର ଅନୁସାରେ ମତେ ଲାଗୁଛି ସେମାନେ ଜଙ୍ଗଲ ଭିତରେ କୋଉଠି ଗୋଟେ ଅଛନ୍ତି। କଣ କହିଲ? ଜଙ୍ଗଲ ଭିତରେ ଅଛନ୍ତି? ଆଜ୍ଞା। ତାହେଲେ ଠିକ ଅଛି, ତମେ ସେପଟକୁ ଯାଅ, ମୁଁ ଏପଟେ ଯାଉଛି। ଆଜ୍ଞା ସାର୍। ଆଚ୍ଛା ଚୁମକି ମ୍ୟାଡାମ, ଚୋର ମାନଙ୍କର କିଛି ସନ୍ଧାନ ପାଇଲେ?
ନାଇଁ ସାର୍ ଆପଣ କିଛି ପାଇଲେ? ନା ମୁଁ ବି ଏପର୍ଯ୍ୟନ୍ତ କିଛି ସନ୍ଧାନ ପାଇନାହିଁ। ସାର୍ ମତେ ଲାଗୁଛି ସେଇପଟେ ଆମେ ଏଇଟା ଖୋଜିନି, ସେମାନେ ବୋଧେ ସେଇପଟେ ହିଁ ଥିବେ। ତାହେଲେ ଠିକ ଅଛି, ଚାଲ ସେଇପଟକୁ ଯିବା। ସାର୍ ଦେଖନ୍ତୁ ସାର୍ ଚୋର ମିଳିଗଲା। ଆରେ ହେ ସତରେ ତ, ଚାଲ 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 ଚାଲ। ଏ ସତ ସତ କହ, ତୋ ସାଥୀ ମାନେ କୁଆଡେ ଗଲେ? ନହେଲେ ପିଟି ପିଟି ତୋର ଏ ଦେହରୁ ଛାଲ ଉତାରିଦେବି। ସାର୍ ମତେ ଲାଗୁଛି ୟା ଗ୍ୟାଙ୍ଗ ସମସ୍ତଙ୍କୁ ଛାଡିକି ପଳେଇଛନ୍ତି। ଆପଣ ମାନେ କିଏ? ମତେ ଚାରିଟା ପୋଲିସ ଆକା ବାନ୍ଧିଲେ ମତେ କହୁଛନ୍ତି ମତେ ସୁନା ଦେବେ। ମୋ ସୁନାଟା କିଏ ପାଇଁ ତାଙ୍କୁ ଦେଇଥାନ୍ତେ, ମତେ ଖାଲି ବାନ୍ଧିଲେ ଚାରିଟା ପୋଲିସ ଆକା। ଆରେ ତୁ ଆମକୁ ଚିହ୍ନି ପାରୁନୁ? ଆମେ ହଉଛୁ ପୋଲିସ। କଣ କହିଲା? ଆପଣ ପୋଲିସ? ଆପଣ ଯଦି ପୋଲିସ ତାହେଲେ ସେମାନେ କିଏ? କହୁଛୁ ଦେଖିଲୁ ସେମାନେ ଏମାନେ ନୁହନ୍ତି ତ? हाँ मैंने वो यही है। हाँ यही है का बहुत मार ले बोलते बांध सकते बहुत। ଏଥର ସବୁ ଘଟଣାଟା ଜାଣିପାରିଲେ ତ? ଇଏ ହଉଛି ଅସଲି ଚୋର ନୁହଁ, ଅସଲି ଚୋରକୁ ଖୋଜିଲେ ଆମ ଦରକାର ଆସିବା। ठीक अच्छे बर्तमान आमको ये केसटाକୁ निहाती सॉल्व କରିବାକୁ ପଡିବ। ଚାଲନ୍ତୁ ସାର୍। କିଏ ପୋଲିସ କିଏ ଚୋର କଣ ଶୁଣିଲା ମୁଁ କିଛି ବୁଝିପାରୁନି। କିଏ ଶୁଣିଲା କିଏ ପୋଲିସ କିଏ ଶୁଣିଲା ମୁଁ କିଛି ବୁଝିପାରୁନି। ଆରେ ମତେ ଚିହ୍ନି ପାରୁଛୁ? କଣ ରଖିଛୁ ସବୁ ବାହାର କର। କିଛି ନାହିଁ ମୋ ପାଖରେ କିଛି ନାହିଁ। ଛି ଫମ୍ପାଟା ରେ ୟାପରେ କିଛି ନାହିଁ। ଯାଉଛି ମାରୁଛି ଇଏ କହୁଛି ଫମ୍ପା। ମୁଁ ଜାଣି ସାରିଲେ ଫମ୍ପା କି? ମୁଁ ଫମ୍ପା ମୁଁ ଆକ୍ଚୁଆଲି ଶୋଇବା ଚୋରା।